नमस्कार मुआदी ओडिशा जॉब अपडेट्स को आपण मानको स्वागत जणाउची। आज वीडियो रे आपण मानको गोटे इंटरव्यू विषय रे कहिबी जेउथरे कि आपण मानकर रहूची नेशनल हेल्थ मिशन ओडिशा रे केते पदवी खाली रहिची एवं आपण मानकर इंटरव्यू डेट केते आपण मानकर कोन पदवी रहिची एवं शिक्षागत योग्यता कोन रहिची से विषय आपण मानको जणाइबी। आ गोटे कथा जदी हमर चैनल को एपर्यंत आपण सब्सक्राइब करिनांती ताले सब्सक्राइब करिनंतु काहेकि ना एमिते लेटेस्ट जॉब अपडेट सेही चैनल माध्यम रे आपण माने पाई परिबे। तेबे आपण मानकर से भल पाइबा से गोटे गोटे लाइक ए वीडियो रे आपण माने निश्चय रखिबे। तेबे एथरे आपण मानकर नेशनल हेल्थ मिशन NHM ओडिसा रे मोट 9 पदवी खाली रहिछि सेथि मध्ये रे आपण मानकर रहिछि सिरेली आपण मानकु पदवी कहूछि एवं इंटरव्यू डेट केते रहूछि से विषय रे जणैबि एवं आपण मानकर शिक्षागत योग्यता डिटेल्स सिरेली आपण मानकु जणौछि। प्रथमे अछि आपण मानकर हॉस्पिटल मैनेजर एथरे आपण मानकर वयस सीमा 40 वर्ष भितरे ହେଇଥିବା ଦରକାର। ଆପଣମାନଙ୍କ ଦରମା କଥା ଯଦି କହିବା ତାହେଲେ ଆପଣମାନଙ୍କର 28,300 ପ୍ଲସ୍ PI ଏବଂ ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର 15/12/2017 ଏଥିପାଇଁ ଆପଣମାନଙ୍କର ଖାଲି ପଡ଼ିଛି 5 ପଦବୀ। ଏଥିରେ ଆପଣମାନେ କ'ଣ ଶିକ୍ଷାଗତ ଯୋଗ୍ୟତା ହେବା ଦରକାର ଏଥିରେ ଆପଣମାନଙ୍କର ଗ୍ରାଜୁଏସନ୍ ଡିଗ୍ରୀ ତା ସହିତ ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବା ଦରକାର ନହେଲେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ହସ୍ପିଟାଲ ନହେଲେ ହେଲ୍ଥ ନହେଲେ ହସ୍ପିଟାଲ ଆଣ୍ଡ ହେଲ୍ଥ ମ୍ୟାନେଜମେଣ୍ଟ ହେଇଥିବା ଦରକାର ୱିଥ ଆଉ ଗୋଟେ କଥା AICTE ଆପ୍ରୁଭଡ୍ ଇନଷ୍ଟିଚ୍ୟୁଟ୍ ରେ ଆପଣମାନେ ପାସ୍ କରିଥିବା ଦରକାର ଏଥିରେ ଆଟଲିଷ୍ଟ 2 ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ହସ୍ପିଟାଲ ଆଡମିନିଷ୍ଟ୍ରେସନରେ ରହିଥିବା ଦରକାର। ତେବେ ଦ୍ୱିତୀୟରେ ରହୁଛି ଆପଣମାନଙ୍କର ପ୍ରୋଗ୍ରାମ ଆସୋସିଏଟ୍ ଲିଗାଲ ଆଫେୟାର୍ସ ଏଥିପାଇଁ ଆପଣମାନଙ୍କର 65 ଭିତରେ ହେଇଥିବା ଆପଣଙ୍କର ବୟସ ହେଇଥିବା ଦରକାର ଆପଣମାନେ ଲ ଗ୍ରାଜୁଏଟ୍ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ପାସ୍ କରିଥିବା ଦରକାର ମିନିମମ 3 ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିସହିତ ଥାର୍ଡ ରହୁଛି ଏଥିପାଇଁ ଆପଣମାନଙ୍କର ଗୋଟେ ପଦବୀ ଖାଲି ରହୁଛି ଦରମା ରହିଛି ସେମିତି 28,300। ଥାର୍ଡ ରହୁଛି ଆପଣମାନଙ୍କର କନସଲଟାଣ୍ଟ ନ୍ୟୁ ବର୍ନ କେୟାର ଏଥିପାଇଁ ଆପଣମାନଙ୍କର 65 ଅପ୍ ଟୁ 65 ହେଇଥିବା ଦରକାର। ଆପଣମାନଙ୍କର ଦରମା ରହୁଛି 50,800 ପ୍ଲସ୍ PI ଏବଂ ଏଥିରେ ଆପଣମାନଙ୍କର ପ୍ରୋଗ୍ରାମ ଆସୋସିଏଟ୍ ଲିଗାଲ ଆଫେୟାର୍ସର ଇଣ୍ଟରଭ୍ୟୁ ଡେଟ୍ ରହୁଛି 18 କନସଲଟାଣ୍ଟ ନ୍ୟୁ ବର୍ନ କେୟାର ର ଡେଟ୍ ରହୁଛି 19। ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଇଥିବା ଦରକାର MBBS ଡିଗ୍ରୀ ଗୋଟେ ରେକଗ୍ନାଇଜ୍ ମେଡିକାଲ କାଉନସିଲ ୱିଥ MD ଇନ୍ ପେଡେଟ୍ରିକ୍ସ ବିଭାଗରେ ଆପଣମାନେ ଜାଣିଥିବେ ଏବଂ ଆପଣମାନଙ୍କର ଓଡ଼ିଶା ମେଡିକାଲ କାଉନସିଲରେ ଭ୍ୟାଲିଡେଟ୍ ରେଜିଷ୍ଟ୍ରେସନ ହେଇଥିବା ଦରକାର। ବାସ୍ ଏତିକି। ତାପରେ ରହିଲା ଆପଣମାନଙ୍କର ଫୋର୍ଥରେ TVHIV କୋଡ଼ିନେଟର 65 ଭିତରେ ହେଇଥିବା ବୟସ ଦରକାର ଏବଂ ଏଥିପାଇଁ ଆପଣମାନଙ୍କର ଦରମା ରହୁଛି 44,000 ଯେଉଁଥିରେ ଆପଣମାନେ 19 ଡେଟ୍ ରହୁଛି ଆପଣମାନଙ୍କର ସେମିତି MBBS ଡିଗ୍ରୀ କରିଥିବା ଯାହା ଡିଟେଲ୍ସ ଆପଣମାନଙ୍କର କ୍ୱାଲିଫିକେସନ୍ ଆମେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମେ PDFର ଲିଙ୍କ ଦେଇଦେଇଛୁ ଆପଣମାନେ ସେଠି ଯାଇ ମଧ୍ୟ ଆପଣ ଦେଖିପାରିବେ ଆପଣମାନଙ୍କର ଯୋଗ୍ୟତା କ'ଣ ହେବା ଦରକାର। ଏବଂ ଫିଫ୍ଥରେ ରହୁଛି ଆପଣମାନଙ୍କର ଷ୍ଟେଟ୍ କନସଲଟାଣ୍ଟ ଟ୍ରେନିଂ ଅପ୍ ଟୁ 65 ହେଇଥିବା ଦରକାର 84,000 ପ୍ଲସ୍ PI ଦରମା ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣମାନଙ୍କର 19। ଆପଣମାନଙ୍କ TVHIV କୋଡ଼ିନେଟର୍ରେ ଗୋଟେ ପଦବୀ ସେଭଳି ଆପଣମାନଙ୍କର ଷ୍ଟେଟ୍ କନସଲଟାଣ୍ଟ ଟ୍ରେନିଂରେ ଗୋଟେ ପଦବୀ ରହୁଛି ଏଥିରେ ଆପଣମାନେ MBBS ଡିଗ୍ରୀ କରିଥିବା ଦରକାର। ବାସ୍ ଇଏ ରହିଲା ଏତିକି। ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ କେଉଁଠିକି ଯିବେ ଆପଣମାନଙ୍କର ମିଶନ ଡିରେକ୍ଟୋରେଟ୍ ନ୍ୟାସନାଲ ହେଲ୍ଥ ମିଶନ ଆନେକ୍ସ ବିଲ୍ଡିଂ ଅଫ୍ SIH ଆଣ୍ଡ FW ନୟାପଲ୍ଲୀ ୟୁନିଟ୍ 8 ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ପିନ୍ 751012। ଆପଣମାନେ 10:30 ସୁଦ୍ଧା ଆପଣ ସେଠି ପହଞ୍ଚିବା ଦରକାର ଏବଂ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ NRHM.gov.in ଲଗ୍ଇନ୍ କରି ଆପଣମାନେ ଅଧିକ କିଛି ଜାଣିପାରିବେ। ଏବଂ ଫର୍ମ କଥା ଯେଉଁ ଇଣ୍ଟରଭ୍ୟୁ ପୂର୍ବରୁ ଯିବା ପୂର୍ବରୁ ଆପଣ ଗୋଟେ ଫର୍ମ ପୂରଣ କରିବା ଦରକାର ଏହି PDFରେ ଅଛି ତଳେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେହାକୁ ଆପଣମାନେ ପୂରଣ କରିକି ଇଣ୍ଟରଭ୍ୟୁ ଦେବାକୁ ଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।